ପାଣ୍ଡିଆନ ଖାଲି ଦେଶ ସାରା ବୁଲିକି ଖାଲି କହନ୍ତି ମୁଁ ହେଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପାଣ୍ଡିଆନ ତ ରାଜ୍ୟ ଚଳେଇବେ, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ଜାଣୁଥାନ୍ତେ କ'ଣ ରାସ୍ତା ହେଇନଥାନ୍ତା କି? ସ୍ୱାଧୀନତାର 77 ବର୍ଷ ଆଜି ସାରା ଦେଶ ପାଳନ କରୁଛି, କିନ୍ତୁ ଆଜି ବି ଏମିତି କିଛି ଜାଗା ଅଛି ଯେଉଁଠି ପକ୍କା ସଡ଼କଟିଏ ନାହିଁ, ଯାହାଫଳରେ ଲୋକେ ଯାତାୟତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ କେଉଁ ଦୁର୍ଗମ ଅଞ୍ଚଳର କଥା ନୁହେଁ ଆଜ୍ଞା, ଇଏ ହେଉଛି କଟକ ଜିଲ୍ଲାର ଅଗ୍ରଣୀ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଚିତ୍ର। ଇଏ ହେଉଛି ଇଚ୍ଛାପୁର ପଞ୍ଚାୟତ ଗୁଡ଼ୁପଡ଼ା ଗ୍ରାମର ଚିତ୍ର। ଇଏ ଦେଖିପାରୁଥିବେ, ଇଏ ହେଉଛି ଗୁଡ଼ୁପଡ଼ା ଗ୍ରାମର ମୁଖ୍ୟ ରାସ୍ତା, କିନ୍ତୁ ବର୍ତ୍ତମାନ ଯାତାୟତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଆଜି ବିଜେପି ନେତା ଅଭୟ ବାରିକଙ୍କ ସମେତ ଗୁଡ଼ୁପଡ଼ାର ଗ୍ରାମବାସୀମାନେ ଆଜି ରାସ୍ତାରେ ଧାନ ତଳି ରହୁଛନ୍ତି। ଆଉ ଯାହା ଦୃଶ୍ୟ ଦେଖିପାରୁଛନ୍ତି ଆପଣ, ଏଇ ରାସ୍ତା ଉପରେ ବର୍ତ୍ତମାନ କାଦୁଅ ଥିବାରୁ ଏଇ କାଦୁଅରେ ବସି ବର୍ତ୍ତମାନ ଆକୁ ପ୍ରତିବାଦ କରୁଛନ୍ତି ଗ୍ରାମବାସୀମାନେ। ଆମ ସହିତ ଅଛନ୍ତି ସେଇ ଗ୍ରାମବାସୀମାନେ, ତାଙ୍କଠୁ ପ୍ରତିକ୍ରିୟା ନେବା। କେତେ ଦିନ ଧରି ଆଜ୍ଞା ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି? ଆମର ବିଧାୟକ ବର୍ତ୍ତମାନ 33 ବର୍ଷ ହେଲା ଶାସନ କରୁଛନ୍ତି, 33 ବର୍ଷ ଭିତରେ ବର୍ତ୍ତମାନ ଏଇଭଳିଆ କାର୍ଯ୍ୟ କରାଯାଉଛି। ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀଟାକୁ ବର୍ତ୍ତମାନ ରାଜାସ୍ୱାଇଁ ଆମର ବିକିକି ଖାଇଯାଇଛନ୍ତି। ଏଇ ଏଇ ଇଚ୍ଛାପୁର ପଞ୍ଚାୟତ ଗୁଡ଼ୁପଡ଼ା ଗ୍ରାମର କିଛି ନୁହେଁ, ବର୍ତ୍ତମାନ 33ଟା ଯାକ ମାନେ ପଞ୍ଚାୟତ ଦେଖିଲେ ସବୁ ଜାଗାରେ ସେଇଭଳିଆ ହେଇଛି। ଦୁର୍ନୀତି କାରନାମା ବର୍ତ୍ତମାନ ଘେରିକି ରହିଛି। ବର୍ତ୍ତମାନ 2024ରେ ଯେଉଁଠୁ ଏଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏଇ ଗୁଡ଼ୁପଡ଼ା ମାଟି ଆଗକୁ ବିଜେଡ଼ିରେ ଉଠାଇଥିଲା, ବର୍ତ୍ତମାନ 2024ରେ ଆଗାମୀ ନିର୍ବାଚନରେ ଆମେ ତାଙ୍କୁ ଜବାବ ଦେବୁ, ପଦ୍ମ ଫୁଲରେ ଭୋଟ ଦେଇକି ତାଙ୍କୁ ଏଠୁ ବିଦାୟ କରିବୁ ରାଜା ସ୍ୱାଇଁକି ଆଠଗଡ଼ରୁ କଟକକୁ। ଏ ବ୍ୟବସ୍ଥା ଆମର ପ୍ରତି ବର୍ଷ ଏମିତି ଲାଗି ରହୁଛି, ପାଣି ବର୍ତ୍ତମାନ ଲାଗି ରହୁଛି, ଯେତେବେଳେ ବର୍ଷା ସିଜିନ୍ ଆସୁଛି ଏଇଭଳିଆ ପରିସ୍ଥିତି ଲାଗି ରହୁଛି। ଏହାଦ୍ୱାରା ସ୍କୁଲ ଛୁଆମାନେ ଖଣ୍ଡିଆ ଖାବାରେ ଆଉଛନ୍ତି, ବାହାର ଲୋକ ଯେଉଁ ଯିବା ଆସିବା କରୁଛନ୍ତି, ବାଙ୍କିରୁ ଆମର ଢେଙ୍କାନାଳ ଦେଇକି ଏକ ରୋଡ଼ଟା ହେଇଛି, ସେଥିରେ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆକ୍ସିଡେଣ୍ଟ ବି 4-5 ଥର ହେଲାଣି। ତେଣୁ ଏଇଭଳିଆ ଅବ୍ୟବସ୍ଥା ଆମର ମାନେ ବିଧାୟକ ଏଇଭଳିଆ କରିଛନ୍ତି କାରଣନାମା, ତେଣୁ ଆପଣଙ୍କୁ ପ୍ରଶାସନକୁ ଜଣାଉଛୁ। ତ ଶୁଣୁଥିଲେ ଯେଉଁଭଳି ଭାବରେ କାଦୁଅ ପାଣିରେ ବସିକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଆଜି ସ୍ୱାଧୀନତାର 77ତମ ଦିବସ ଆମେ ପାଳନ କରୁଛୁ, କିନ୍ତୁ ଏଠି ଧାନ ତଳି ରହୁଛନ୍ତି ଗାଁ ରାସ୍ତାରେ। ଆଉ ଜଣେ ଅଛନ୍ତି ଗ୍ରାମର ଗ୍ରାମବାସୀ, କ'ଣ କହିବେ ଆଜ୍ଞା? କାହିଁକି ଆଜି ଏଠି ବସ ଆଜ୍ଞା କହିବୁ କ'ଣ? ଏଠି ତ ଏହି କାଦୁଅ ଆମ ରାଜା ସ୍ୱାଇଁ ବର୍ତ୍ତମାନ ମନ୍ତ୍ରୀ ହେଇଗଲେ, ସାରା ଓଡ଼ିଶାରେ କହନ୍ତି ଆମ ମନ୍ତ୍ରୀ, ଏଠି କାଦୁଅ ପଙ୍କରେ ଆମେ ଗଡ଼ୁଛୁ, ଆମର ମଶା ଖାଉଛନ୍ତି, ଡାଉଁଶ ଖାଉଛନ୍ତି, ଲୋକ ଧକ୍କା ହେଲେଣି, 15-20 ଲୋକ ଧକ୍କା ହେଲେଣି। ଯେଉଁମାନେ ବାହାର ଲୋକ ଆସୁଛନ୍ତି ସେମାନେ କହନ୍ତି ଗାଁରେ ମଣିଷ ନାହାନ୍ତି, ମଣିଷ ପାଣ୍ଡବ ଦେବେ ଗାଁକୁ ଆସୁନାହାନ୍ତି। ଆମର ପାଣ୍ଡିଆନ ଖାଲି ଦେଶ ସାରା ବୁଲିକି ଖାଲି କହନ୍ତି ମୁଁ ହେଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପାଣ୍ଡିଆନ ତ ରାଜ୍ୟ ଚଳେଇବେ, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ଜାଣୁଥାନ୍ତେ କ'ଣ ରାସ୍ତା ହେଇନଥାନ୍ତା କି? ପାଣ୍ଡିଆନ ରାଜନୀତି କଲେଣି ବର୍ତ୍ତମାନ, ମୁଖ୍ୟମନ୍ତ୍ରୀ ଆଉ କିଛି କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଆମର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହେଲେ, ସେ ଯଦି ଚାହିଁଥାନ୍ତେ କ'ଣ ଗୁଡ଼ୁପଡ଼ା ରାସ୍ତା ହେଇପାରିନଥାନ୍ତା? କାହିଁକି ହେଲାନି? ଲୋକ କାହିଁକି ଧକ୍କା କୁହନ୍ତି, ବାହାର ଲୋକ କୁହନ୍ତି ଗାଁରେ ପାଣ୍ଡବ ଯାଉନାହାନ୍ତି, ମଣିଷ ନାହାନ୍ତି ଗାଁରେ, ଏମିତି କଥା ଆମେ କ'ଣ ଆଉ କହିବୁ ଆଜ୍ଞା? ବର୍ଷ ଏଇ ବର୍ଷ ସାରା ଖାଲଟି ପଡ଼ ରହୁଛି, ଏଇ ବର୍ଷା ଦିନଟା ଅଧିକା ବହୁତ ହଇରାଣ ହେଉଛି ଆଜ୍ଞା। ତ ବର୍ଷା ଦିନ ଆସିଲେ ଗାଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ଇଏ ଗୁଡ଼ୁପଡ଼ାର ମୁଖ୍ୟ ରାସ୍ତା, ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକେ ଯାତାୟତ କରିଥାନ୍ତି। ଏବେ ନୂଆ ସେତୁ ହେବା ଦ୍ୱାରା ଏବେ ଲୋକମାନେ ଢେଙ୍କାନାଳ କୁହନ୍ତୁ, କଟକ କୁହନ୍ତୁ, ବାଙ୍କୀ କୁହନ୍ତୁ, ଏଇ ରାସ୍ତା ଦେଇକି ଯାଉଛନ୍ତି। ଆଉ ଜଣେ ମହିଳା ଅଛନ୍ତି ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ଲାଗି ରହିଛି ଏଠି? ସେ ରାଜା ସ୍ୱାଇଁ କେତେ ବର୍ଷ ହେଲା ଭୋଟ ଦେଇଦେଇକା ସେ ଆମର କିଛି କରୁନି, ଆମେ ଯେମିତି ଭଙ୍ଗା ଦଦରା ଘରେ ରହୁଛୁ, ଭଙ୍ଗା ଦଦରା ରାସ୍ତାରେ ସେମିତି ଚାଲୁଛୁ, ରାସ୍ତା ଫାଟିକି ରହିଲାଣି, ପାଣି କାଦୁଅ, ସେଥିରେ ଯିଏ ଯାଉଛି ସିଏ ପଡ଼ୁଛି, ଆଉ ରାସ୍ତା ହେବାର ନାହିଁ, ଏମିତି କରୁଛି ସବୁ ବର୍ଷ, କହୁଛି ହଁ କରିଦେବି କରିଦେବି, ଦେଖିଲା ବେଳକୁ କିଛି ନାହିଁ, ଭୋଟ ନେଲା ବେଳକୁ ନେଇଯିବ, ହେଲେ କିଛି କରିବନି ଚୋରଟା, ଆଉ ସେ ସବୁ ବର୍ଷ ଏମିତି କହିବ, ଏମିତି ନେଇକି ଯିବ, ହେଲେ କିଛି କରିବନି ଆମ ପାଇଁ। ଆମେ ଚାହୁଁଛୁ ମୂଳ ବଦଳେଇବାକୁ, ଯିଏ ବଦଳିବ ସେ ଯାହା କରିପାରିବ ତାକୁ ଦେବୁନୁ ଆମେ ଭୋଟ। ତ ଶୁଣୁଥିଲେ ଯେଉଁଭଳି ଭାବରେ ମହିଳା କହୁଛନ୍ତି ଯେ ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ଲାଗି ରହିଛି, ତ ଆମ ସେଥିରେ ଅଛନ୍ତି ବିଜେପି ନେତା ଅଭୟ ବାରିକ, ତାଙ୍କଠୁ ପ୍ରତିକ୍ରିୟା ନେବା। ସିଏ ବି ଆସିଥିଲେ ଆଜି ଏଇ ଗୁଡ଼ୁପଡ଼ା ଗ୍ରାମର ଯେଉଁ ଅଛନ୍ତି ଗ୍ରାମବାସୀମାନେ,
ସିଏ ଯେତେବେଳେ ଧାନ ତଳି ରହୁଥିଲେ ବିଜେପି ନେତା ଅଭୟ ବାରି ତାଙ୍କ ସହିତ ବି ଧାନ ତଳି ରହୁଥିଲେ, କ'ଣ କହିବେ ଆଜ୍ଞା ଆଜି ଏଭଳି ଚିତ୍ର ଦେଖିଲେ? ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ସାରା ଦେଶ ବର୍ତ୍ତମାନ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଏବଂ ଯେଉଁଟାକି ଆମ ଆଠଗଡ଼ ତିଗିରା ନିର୍ବାଚନ ମଣ୍ଡଳ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଗୁଡ଼ୁପଡ଼ା ଗାଁରେ ଆମେ ଅଛୁ। ଏ ମୁଖ୍ୟ ରାସ୍ତାଟା ହେଉଛି ଗୁଡ଼ୁପଡ଼ା ଗାଁକୁ, କିନ୍ତୁ ଏ ଗାଁକୁ ଯିବା ପାଇଁ ରାସ୍ତାଟିଏ ଠିକ୍ରେ ନାହିଁ, ଯେଉଁଟାକି ସ୍କୁଲ ପିଲାମାନେ, ମହିଳାମାନେ, ବୃଦ୍ଧ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି, ଏବଂ ରାସ୍ତାରେ ବହୁତ ଥର ପଡ଼ିକି ଖଣ୍ଡିଆ ଖାବରା ହେଲେଣି। ଗାଁବାସୀମାନେ ବର୍ତ୍ତମାନ ରାସ୍ତାରେ କଞ୍ଚା ରାସ୍ତାରେ ପାଣି ଅଛି, ମଶା ହେଉଛନ୍ତି, ରାସ୍ତାକୁ ବର୍ଷା ହେଲା କିଣି ଅନ୍ୟ ବଜାରକୁ ଯାଇପାରୁନାହାନ୍ତି, ମେଡ଼ିକାଲକୁ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେ ଗାଁ ରାସ୍ତାଟାକୁ ଆଜି ସିଏ ବିଲ ରାସ୍ତାରେ ପରିଣତ କରୁଛନ୍ତି, ତଳି ରହୁଛନ୍ତି। ମୁଁ ଏଠି ପଚାରିବାକୁ ଚାହେଁ, ଯିଏ ଦୀର୍ଘ 35 ବର୍ଷ ଶାସନ କଲାଣି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସବୁବେଳେ କହୁଛନ୍ତି ମୁଁ ଆଠଗଡ଼କୁ 1 ନମ୍ବର କରୁଛି, ଆଠଗଡ଼କୁ କ'ଣ 1 ନମ୍ବର? ଏହାର ସ୍ପଷ୍ଟ ଚିତ୍ର ଏହା 1 ନମ୍ବର? ଏଇଠି ମୁଁ ପଚାରିବାକୁ ଚାହୁଁଛି, କେବଳ ରାଜା ସ୍ୱାଇଁ ଭୋଟ ଭୟରେ ସବୁଦିନେ ଭିତ୍ତିପ୍ରସ୍ତର ସ୍ଥାପନା କରି ଚାଲିଛନ୍ତି, କେଉଁଠି 10 ଲକ୍ଷ, କେଉଁଠି 20 ଲକ୍ଷ, କେଉଁଠି 2 କୋଟି, କେବଳ ନଡ଼ିଆ ବାଡ଼େଇ ଲୋକମାନଙ୍କୁ ଭୂଆଁ ବୁଲାଇ ଦେଇ ଚାଲିଛନ୍ତି। ରାସ୍ତା କାହିଁ? ଗୋଟିଏ ଗୁଡ଼ୁପଡ଼ା ହେଉଛି ମୁଖ୍ୟ ଗାଁ, ଗାଁର ମୁଖ୍ୟ ଗାଁକୁ ମୁଖ୍ୟ ରାସ୍ତା ନାହିଁ, ଆ ଚାହିଁ ଲଜ୍ଜାଜନକ ଯେ ନାହିଁ, 35 ବର୍ଷ ଶାସନ କଲଣି କିନ୍ତୁ ରାସ୍ତାଟିଏ ନାହିଁ। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, କାଗଜ କଲମରେ କେବଳ ରାସ୍ତା କରୁଛନ୍ତି କିନ୍ତୁ ବାସ୍ତବରେ ପଇସା ରାଜା ସ୍ୱାଇଁ ଏବଂ କିଛି କୁଜି ନେତାକୁ ଧରିକି ହଡ଼ପ କରୁଛନ୍ତି। ଚେତାବନୀ ଦେବାକୁ ଚାହୁଁଛି, ଯଦି ଆଗାମୀ ଦିନରେ ରାସ୍ତା ନ ହୁଏ ମହାଜନ ଆନ୍ଦୋଳନ କରିବୁ, ଏବଂ ସେ ବିଧାୟକକୁ ଏଠି ଯେଉଁଭଳି ଲୋକମାନଙ୍କୁ ଭୂଆଁ ବୁଲାଇ ଚାଲିଛନ୍ତି, ଅଗଣିତ ଆଠଗଡ଼ ତିଗିରାର ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ହାତ ଜୋଡ଼ୁଛି, ଆମ ଆଠଗଡ଼ ମାଟି ହେଉଛି ବୀର ମାଟି, ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବାକୁ ଚାହୁଁଛି, ଆମ ଆଠଗଡ଼କୁ ବିକାଶ କରିବା ପାଇଁ ସମସ୍ତେ ଏକତା ହୁଅନ୍ତୁ, ସଂକଳ୍ପ ନିଅନ୍ତୁ, ଏ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ରାଜା ସ୍ୱାଇଁଙ୍କଠୁ ବିତାଡ଼ିତ କରନ୍ତୁ, ଇଂରେଜ ଶାସନ ଏଠୁ ହଟାନ୍ତୁ। ଶୁଣୁଥିଲେ ଯେଉଁଭଳି ଭାବରେ ବିଜେପି ନେତା ଅଭୟ ବାରି କହୁଥିଲେ, ଯଦି ପକ୍କା ରାସ୍ତାଟିଏ ନ ହୁଏ ତେବେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ହେବ, ତ ଆମେ ଏଠି 33 ବର୍ଷର ବିଧାୟକ ରାଜା ସ୍ୱାଇଁଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଗାଁରେ ଯେଉଁଭଳି ଭାବରେ ରହିଛି ରାସ୍ତା, ମୁଖ୍ୟ ରାସ୍ତାର ଅବ୍ୟବସ୍ଥା, ଯଦି ଆପଣ ଦେଖିପାରୁଥିବେ ତେବେ କେବେ ଏଇ ଗାଁକୁ ପକ୍କା ରାସ୍ତାଟିଏ କରୁଛନ୍ତି ତାକୁ ଦେଖିବାକୁ ରହିଲା। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।